ହଳଦୀ ଭିଡ଼ିଓରେ କ'ଣ କ'ଣ ମଜାମସ୍ତି କରିଥିଲୁ, ଜାଣିବାକୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ହଳଦୀ ଫଟୋସୁଟ୍ରେ ଗ୍ରୁମ୍ର ଜାଗାରେ ବସି ଯାଇଥିଲା ଆସିକି ମୋ ଡୁଡୁଲି। ତାଠୁ ହିଁ ଫଟୋସୁଟ୍ଟା ଆରମ୍ଭ ହେଇଥିଲା। ଆଉ ହଳଦୀ ମାନେ ତ ହଳଦିଆ ଶାଢ଼ୀ ପିନ୍ଧିକି ସମସ୍ତେ ହଳଦୀ ବସନ୍ତ ହେଇଗଲୁ। ଆଉ ତାପରେ ହଳଦୀରେ କ୍ୟାମେରାମ୍ୟାନଙ୍କ ହିସାବରେ ପୋଜ୍ ସବୁତକ ଷ୍ଟାର୍ଟ କରିଥିଲୁ, ଯେମିତିକି ଲୁଗା କାନି ଛାଡ଼, ତାପରେ ଏପଟ ସେପଟ ହୁଅ, ଆଉ ତାପରେ ଜଣେ ପରେ ଜଣେ ଆସିକି ହଳଦୀ ଲଗେଇବା। ହଳଦୀ ଲଗେଇବା ସରିଲା। ହୁଁ, ଏତିକିରେ ଆମର ସରିନି ଆଜ୍ଞା, ଆହୁରି ଅଛି। ହାତ ଏପଟ ସେପଟ କରିନୁ। ଆଉ ତାପରେ ସବୁ ହଳଦୀ ହାତ ହେଇକି ପଛଆଡ଼େ ଦେଖେଇକି ଫଟୋ ଉଠେଇଥିଲୁ। ଏତିକିରେ ହଳଦୀ ଆମର ସରିଲା ଭାବୁଛନ୍ତି? ନାଇଁ, ଆଗକୁ ଆହୁରି ନାଚ ଗୀତ ବି ଅଛି। ଏଇ ଯୋଉ ଦିଟା ପିଲାକୁ ଦେଖୁନାହାନ୍ତି, ହଳଦୀରେ ଡେଉଁଛନ୍ତି, ଆମ ହଳଦୀକୁ ଆହୁରି ସୁନ୍ଦର କରିଦେଇଥିଲେ, ମାନେ ନାଚି ନାଚି। ନାଚର ସବୁ ଭିଡ଼ିଓ ତ ଦେଖେଇ ହେବନି, ଭିଡ଼ିଓ ଆହୁରି ଲଙ୍ଗ ହେଇଯିବ। ଆଉ ଯେତିକି ଯାହା ଦେଖିଲେ, ପିଲା ଦିଟା ଭଲ ନାଚିଲେ କି ନାହିଁ କମେଣ୍ଟ କରିବେ। ସେମାନେ ବି ପୁରାପୁରି ଥକି ଗଲେଣି ନାଚି ନାଚି। ଆଉ ତାଙ୍କ ନାଚ ଏଇଠି ସରିଲା ଆଉ ଆମର ନାଚ ଟିକେ ଏଇଠି ଆରମ୍ଭ ହେଲା। मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। ବହୁତ ହେଇଗଲା ନାଚ ଗୀତ। ଏବେ ଚାଲନ୍ତୁ ଦେଖିବା କାନ୍ଥ ସାରା କ'ଣ ଲେଖା ହେଲାଣି। କାନ୍ଥରେ କ'ଣ ନାଁ ଲେଖା ହେଇଛି, ଯଦି ଜାଣିପାରୁଛନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ। ଜୟ ଜଗନ୍ନାଥ।